ଓମ୍ ଶାନ୍ତି। ଆଚ୍ଛା, ମିଠା ମିଠା। 12/25। ଭକ୍ତମାନେ ଏହି ଉତ୍ସବକୁ ବହୁତ ଭାବନାର ସହିତ ଏବଂ ଶ୍ରଦ୍ଧାପୂର୍ବକ ପାଳନ କରୁଛନ୍ତି। ତୁମେମାନେ ଏହି ଦିବ୍ୟ ଜନ୍ମରେ ଯେଉଁ ସବୁ ଶ୍ରେଷ୍ଠ ଏବଂ ଆଲୌକିକ କର୍ମ କରିଛ ଏବଂ ଏବେ ମଧ୍ୟ କରୁଛ, ସେଗୁଡ଼ିକୁ ସ୍ମାରକୀ ରୂପରେ ଚାହେ ଅଳ୍ପ ସମୟ ପାଇଁ ହେଉ ପଛକେ ଭକ୍ତମାନେ ପାଳନ କରୁଛନ୍ତି। ତାହା ଭକ୍ତମାନଙ୍କର ଚମତ୍କାରୀ ମଧ୍ୟ ଅଟେ, ଯାହାକି ସେମାନେ କପି କରିବାରେ ମଧ୍ୟ ବହୁତ ବୁଦ୍ଧିମାନ ଅଟନ୍ତି। କାହିଁକି ନା ତୁମମାନଙ୍କର ତ ଭକ୍ତ ହିଁ ଭକ୍ତ ଅଟନ୍ତି ନା। ତୁମମାନଙ୍କର ଶ୍ରେଷ୍ଠତାର ଫଳ ସେହି ସ୍ମାରକୀ ତିଆରି କରିଥିବା ଆତ୍ମାମାନଙ୍କୁ ବରଦାନ ରୂପରେ ମିଳିଛି। ତୁମେମାନେ ତ ଗୋଟିଏ ଜନ୍ମ ପାଇଁ ଥରେ ମାତ୍ର ସମ୍ପୂର୍ଣ୍ଣ ପବିତ୍ରତାର ବ୍ରତ ଧାରଣ କରୁଛ। ଯେହେତୁ ସେମାନେ ତୁମକୁ କପି କରୁଛନ୍ତି, ତେଣୁ ସେମାନେ ଗୋଟିଏ ଦିନ ପାଇଁ ହେଉ ପଛକେ ପବିତ୍ରତାର ବ୍ରତକୁ ମଧ୍ୟ ଧାରଣ କରୁଛନ୍ତି। କାହା କଥା କହୁଛନ୍ତି? ଯେଉଁମାନେ ଭକ୍ତି ମାର୍ଗରେ ଅଛନ୍ତି। ତୁମେମାନେ ପୁରା ଜନ୍ମ ହିଁ ପବିତ୍ର ଅନ୍ନର ବ୍ରତ ରଖୁଛ, ତେଣୁ ସେମାନେ ମଧ୍ୟ ଗୋଟିଏ ଦିନ ପବିତ୍ର ଅନ୍ନର ବ୍ରତ ରଖିଛନ୍ତି। ତେଣୁ ବାପଦାଦା ଆଜି ଅମୃତ ବେଳାରେ ଦେଖୁଥିଲେ ଯେ ତୁମମାନଙ୍କର ଭକ୍ତମାନେ ମଧ୍ୟ କିଛି କମ୍ ନୁହନ୍ତି, ସେମାନଙ୍କର ମଧ୍ୟ ଭଲ ବିଶେଷତା ରହିଛି। ତେବେ ତୁମେ ସମସ୍ତେ ପୁରା ଗୋଟିଏ ଜନ୍ମ ପାଇଁ ପକ୍କା ବ୍ରତ ଧାରଣ କରିଛ, ଚାହେ ଖାଇବା ପିଇବାରେ, ଚାହେ ମନ ସଂକଳ୍ପରେ, ଚାହେ ପବିତ୍ରତାରେ, ଚାହେ ବାଣୀରେ, ଚାହେ କର୍ମରେ ତଥା ସମ୍ବନ୍ଧ ସମ୍ପର୍କରେ ଆସୁଥିବା କାରଣରୁ ପୁରା ଜନ୍ମ ପାଇଁ ପକ୍କା ବ୍ରତ ଧାରଣ କରିଛ। କ'ଣ ପୁରା ବ୍ରତ ରଖିଛ ନା ଅଳ୍ପ ଅଳ୍ପ ରଖିଛ? କାହିଁକି ନା ପବିତ୍ରତା ବ୍ରାହ୍ମଣ ଜୀବନର ଆଧାର ଅଟେ। ଏଠି ବ୍ରାହ୍ମଣ ଜୀବନର ଆଧାର, ଯେହେତୁ ପତିତମାନଙ୍କୁ ବାବା ପାବନ କରିବାକୁ ଆଉଛନ୍ତି, ତାହେଲେ ଆମର ପବିତ୍ରତାଟା ହେଉଛି ବ୍ରାହ୍ମଣ ଜୀବନର ଆଧାର। ସବୁ କିଛି ଯେ ପବିତ୍ର ରହିବ। ପବିତ୍ର ହେଉଛି ପରା ଶକ୍ତିର ଜନନୀ। ମଧ୍ୟ ଅଟେ। ଜନ୍ମରେ ପବିତ୍ର ହେବାର ଚାରି ପ୍ରକାରର ଉତ୍ସବ କେବଳ ବ୍ରହ୍ମଚର୍ଯ୍ୟର ପବିତ୍ରତା ହିଁ ନୁହେଁ। ମନ, ବଚନ, କର୍ମ ଏବଂ ସମ୍ବନ୍ଧ ସମ୍ପର୍କରେ ପବିତ୍ରତାର ପକ୍କା ବ୍ରତ ଧାରଣ କରିଛ ତ କରିଛ। ତେଣୁ ଯେଉଁମାନେ ପୁରା ପକ୍କା ବ୍ରତ ଧାରଣ କରିଛ, କିଛି କିଛି କଞ୍ଚା ନୁହେଁ, ସେମାନେ ହାତ ଉଠାଅ। ପକ୍କା ବ୍ରତ କୋଉମାନେ ଧାରଣ କରିଛ? ଧାରଣ କରୁଛୁ। କଣ ଧାରଣ କରୁଛୁ, କଣ? ପକ୍କା ବ୍ରତ। ଧାରଣ କରୁଛୁ। ବାବାଙ୍କ ଇଏରେ ପକ୍କା ବ୍ରତ ଧାରଣ କରିଛ, ପକ୍କା, ଚାଳ ଘର ନୁହଁ। ଆମେ ଏପଟେ ସେପଟେ ହେଇକିରି ବିକାରରେ ରହିଯାଉଛୁ। ବିକାର ଆସୁରୀ ସ୍ୱଭାବରେ ରହୁଛୁ, ଆସୁରୀ ଜିନିଷକୁ ଆଗ୍ରହ କରୁଛୁ। ପକ୍କା ହେଇପାରୁଛି।